ଅମ୍ଫାନ ଉଜାଡ଼ି ଦେଇଛି ସଂସାର, ଧରାଶାୟୀ ହୋଇପଡ଼ିଛି ଘରଦ୍ୱାର, କେଉଁଠି ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ଯାଇଛି ତ କେଉଁଠି ଗଛ ପଡ଼ିଛି, ଖୋଲା ଆକାଶ ତଳେ ଅନେକ ପରିବାର, ଗୋଟିଏ ପଟେ ତାଲାବନ୍ଦ ଯୋଗୁଁ ଲୋକେ ଜୀବନ ଜୀବିକା ହରାଇଥିବା ବେଳେ ଅନ୍ୟପଟେ ଅମ୍ଫାନ ମାଡ଼, ପାଖରେ କାଣି କୌଡ଼ିଟିଏ ନାହିଁ। ଏହା ହେଉଛି ଭଦ୍ରକ ବାସୁଦେବପୁରର ଦୃଶ୍ୟ, ଯେଉଁଠି ବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ଶହ ଶହ ଘରଦ୍ୱାର, ଆଉ ପ୍ରଭାବିତ ହୋଇଛନ୍ତି ଲୋକେ, ଉଜୁଡ଼ି ଯାଇଛି ସବୁକିଛି। କାଲି ପବନ ବହୁତ ଜୋର ବି ହେଉଥିଲା, ଗଛ ବି ଗଡ଼ି ପଡ଼ିଯାଇଛି, ଘର ଫର ସବୁ ଭାଙ୍ଗି ଯାଇଛି, ରହିବା ପାଇଁ କିଛି ଜାଗା ଫାଗା ବି ନାହିଁ। କାଲି ଆମ କାଉନ୍ସିଲର୍ ଭାଇ ଆପଣ ରହି କହିଲା ବେଳକୁ ସେ ଆସିକି ଆମକୁ ନେଇକି ସ୍କୁଲ୍ ରହିଲା, ସେଠି ଯାହା ବି ରହିଲା ଆମେ ଦେଖି ଆମେ ଏବେ କହୁଛନ୍ତି କି ଘରଟା ଆମକୁ ସରକାର ଯଦି ଜଲ୍ଦି ଜଲ୍ଦି ଠିକ୍ କରିକି ଦିଅନ୍ତେ ତ ଆମେ ଆସିକି ଆମେ ନିଜ ଘରକୁ ରହିବା, ଲକ୍ଡାଉନ୍ରୁ କିଛି କାମ ଫାନ୍ଦ ହେଉନି, ଖାଇବାକୁ ପାଉନାହାନ୍ତି, ଘର କରିବା କେମିତି ମାଗିବା, ସେଇ ଦୁଃଖଟା ବହୁତ ଆମକୁ ଅଛି। ସେଇଲାଗି ଆମେ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟ ପାଖରୁ କି ଆମକୁ ଘର କରିବା ପାଇଁ ଜଲ୍ଦି ଜଲ୍ଦି ଟିକେ ସାହାଯ୍ୟ କରନ୍ତୁ। ପଡ଼ିଲା ଯେତେବେଳେ ସେଇ ସମୟରେ ଆମ ପରିବାର ସହ ଆମର ସାଙ୍ଗେ ସାଙ୍ଗେ ବାହାରିଗଲୁ, ଆଉ ଲକଡାଉନ୍ ସମୟରୁ ଆମେ କ'ଣ କ'ଣ ଖାଇମୁ କ'ଣ କରିମୁ ଅନ୍ୟ ଜାଗା ଘରେ ଯାଇ ଗୋଟେ ଆଶ୍ରୟ ନେଲୁ, ଆଶ୍ରୟ ନେଲୁ ତାହେଲେ ସେଇଠୁ ଆମ କାଉନ୍ସିଲର୍ ପାଖକୁ ଫୋନ୍ ମାନୁ, କାଉନ୍ସିଲର୍ କହିଲେ କହିଲେ ହଉ ସରକାରକୁ ଆମେ ଜଣେଇବା କ'ଣ ହବ ନ ହବ ଆମେ ବୁଝାବୁଝି କରିବା, ଚାହୁଁଛି ଯେ ସରକାର କିଛି ଆମକୁ ଘର ଗୋଟେ ମିଳୁ। ଅମ୍ଫାନ ତାଜା କରିଛି ଉପକୂଳବାସୀଙ୍କ ବାତ୍ୟା କ୍ଷତ, ପୁଣି ଥରେ ତାଣ୍ଡବ ରଚି ଲୋକଙ୍କ ମୁହଁରୁ ଛଡ଼ାଇ ନେଇଛି ହସ। ଏହା ହେଉଛି ଧାମରା ଦୌସିଙ୍ଗା ପଞ୍ଚାୟତର ଦୃଶ୍ୟ, ଦେଖନ୍ତୁ କିଭଳି ବିକଳ ଭାବେ ସହାୟତା ଅପେକ୍ଷାରେ ଚାହିଁ ବସିଛନ୍ତି ଏହି ବୃଦ୍ଧ ଦମ୍ପତି। ବାତ୍ୟା ଯୋଗୁଁ ମାଟିରେ ମିଶିଛି ଘର, ଅମ୍ଫାନର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ବର୍ଷାର ପାଣି ଓ ସମୁଦ୍ର ପାଣି ଆସି ଘର ଭିତରେ ପଶିଯାଇଥିଲା, ଆଉ ମାଟିରେ ମିଶିଥିଲା ବୃଦ୍ଧଙ୍କ ଘର। ଆଉ ବିଡ଼ମ୍ବନାର ବିଷୟ, ବୃଦ୍ଧଙ୍କ ନିକଟରେ ନା ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛି କୌଣସି ସହାୟତା। ସରକାରକୁ ଜଣେଇବେ ଆମର ଏଇ ଅବସ୍ଥା, ବୁଢା ଲୋକକୁ ଯାହା ଦେବେ ଦେବେ ଆଉ କଣ କରିବା। ବିଷ୍ଟି ଝଡ଼ର ଅଛେ, ଏଇ ଜଳ ବାଇତ ହେଇଛି, ଏଇ ଫକର କାଦୁର ଅଛେ, ବାପ ଖାଇନି ଏଇଟା ଦୁଇଟି ଆଣି ଖାଇଛେ, ଏଇ ଟଙ୍କାଟା ଆଣିକି ଦୁଇଟା ଭାତ କେହି ନା ମା ବାବା କେହି ଆସେନି, ବାବା ଆମେ ହିନ ମାନେ ଲୋକ ବାବା କେହି ନାହିଁ ମୋର। ବାତ୍ୟା ପରେ ବଢ଼ିଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା, କିଏ ଘର ହରାଇଛି ତ ଆଉ କିଏ ଜୀବିକା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।